ଚିନ୍ମୟବାବୁ, ଇଏ କିଭଳି ଭାବେ ଧୋକା ଦେଇଛନ୍ତି ରାଜ୍ୟ ସରକାର ପଦ୍ମପୁରବାସୀଙ୍କୁ? ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକ ହୁଅନ୍ତୁ କି ବିଜେଡ଼ି ନେତୃତ୍ୱାଧୀନ ସରକାର ହଉ, ସବୁବେଳେ ଅଞ୍ଚଳକୁ ଅବହେଳା କରିଛି। ପାଣି ଖରା ମାସରେ ଚାରିଦିନରେ ଥରେ ପାଣି ଆସୁଥିଲା, ଆଜି ବାଇ ଇଲେକ୍ସନ୍ ହେଉଛି ବୋଲିକି ଦିନକୁ ଚାରିଥର ପାଣି ଦେଉଛନ୍ତି। ଟ୍ୟାଙ୍କର୍ରେ ପାଣି ସପ୍ଲାଏ କରୁଥିଲେ ଆଉ ସେଇଟା ବି ଚାରିଦିନରେ ଥରେ ହେଉଥିଲା, କେଉଁଠି ଦୁଇ ଦିନରେ, କେଉଁଠି ତିନି ଦିନରେ। ରାସ୍ତା ରୋକମାନେ ହେଉଥିଲା, ଆପଣଙ୍କ ପାଖରେ ଭିଡ଼ିଓ କ୍ଲିପ୍ ଥିବ, ଦେଖିବି ଆପଣ ରାସ୍ତା ରୋକମାନେ ହୁଏ, ଆଜି କିନ୍ତୁ ଦିନକୁ ଚାରିଥର ଦେଉଛନ୍ତି ପାଣି। ଦାଦନ ଏଇଟା ଗୋଟେ ମାନେ ଅଙ୍ଗାଙ୍ଗୀ ଭଳି ଜଡ଼ିତ ପଦ୍ମପୁର ଏରିଆ ସବୁ, ତାକୁ ରୋକିବା ପାଇଁ କିଛି ପ୍ରୟାସ କରାଯାଉନାହିଁ। ନା ଏଠି ଶିଳ୍ପ ଅଛି, ନା ଗମନାଗମନର ସୁବିଧା ଅଛି, ନା କୌଣସି ଇଣ୍ଡଷ୍ଟ୍ରି ଅଛି, ନା ଆମର କୃଷିକୁ ବି ପ୍ରୋତ୍ସାହନ ଦେବା ଭଳି କିଛି କାମ କରୁନାହାନ୍ତି। ଖାଲି ମିଛ କହୁଛନ୍ତି, ଭୁଆଁ ବୁଲାଉଛନ୍ତି। ଆଉ ବିଜେଡ଼ି ଅଭିଯୋଗ ଆଣୁଛି ଯେ ଫସଲ ବୀମା ବିଳମ୍ବର କାରଣ କେନ୍ଦ୍ର ସରକାର, ବିଜେପି ଦାୟୀ। ଦେଖନ୍ତୁ, ଲାଷ୍ଟ ଟେକ୍ କମିଟି, ଟେକ୍ର ଯେଉଁ କମିଟି ମାନେ ମିଟିଂ ହୋଇଥିଲା, ସେଥିରେ ସେ ମେନ୍ସନ୍ କରିଛନ୍ତି ବରଗଡ଼ ଡିଏମ୍ 176 ଲେଟର୍ କରିଛି କମ୍ପାନୀ ଡିଏମ୍କୁ ଯେ ଏଇ ଜାଗାରେ ମେନିପୁଲେଟ୍ ହେଇଛି, ଆପଣ ଟିକେ ଦେଖନ୍ତୁ ବୋଲି। ସେ କିଛି ରେସ୍ପନ୍ସ କରିନଥିଲେ ପ୍ରପର୍ଲି। ସେ ଯଦି ରେସ୍ପନ୍ସ କରିଥାନ୍ତେ ତାହେଲେ ସେଠି ଲେଖା ହେଇଛି ସଚ୍ ଡିସ୍ପ୍ୟୁଟ୍ସ କୁଡ୍ ହାଭ୍ ବିନ୍ ପ୍ରିଭେଣ୍ଟେଡ୍ ବୋଲି। ଏଇଟା କାହାର ଭୁଲ? ଡିଏମ୍ କାହା ଅଣ୍ଡର୍ରେ? କେନ୍ଦ୍ର ସରକାରଙ୍କର ନାହିଁ, ତାଙ୍କର ଗୋଟେ ପୂର୍ବତନ ମନ୍ତ୍ରୀ କହୁଛନ୍ତି ଗୋଟେ ଯାହା ହାସ୍ୟାସ୍ପଦ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ନାଁଟା ପ୍ରଧାନମନ୍ତ୍ରୀ ଲାଗିଛି, ଶବ୍ଦଟା ଲାଗିଛି, ତାହେଲେ ସେଇଟା ପ୍ରଧାନମନ୍ତ୍ରୀଙ୍କର। ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି ତୁମେ ବିଜୁ ପକ୍କା ଘର ଯୋଜନା କରୁଛ? ତୁମକୁ ଯଦି ପସନ୍ଦ ନାହିଁ ତାହେଲେ ବିଜୁ ଫସଲ ବୀମା ଯୋଜନା ଗୋଟେ କରନ୍ତୁ ନା, କାହିଁକି କରୁନାହାନ୍ତି? ବଡ଼ ମୁଦ୍ଦା ଏବେ ଆସୁଛି, ଯେଉଁଟା ଜିଲ୍ଲା ଗଠନକୁ ନେଇକି ଆପଣମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ସେ ଆପଣଙ୍କୁ ଜିଲ୍ଲା ବିଜେଡ଼ି ସଭାପତି ଯିଏ ମୁଖିଆ ଅଛନ୍ତି ସେ ଦେଲେ, କିନ୍ତୁ ବିଜେଡ଼ି ମୁଖିଆ ହିସାବରେ ଦେଲେ, ଆପଣ ତାକୁ ଗ୍ରହଣ କରୁନାହାନ୍ତି? ପ୍ରତାରଣା ଆପଣ ଦେଖନ୍ତୁ, ପଦମପୁର ଜିଲ୍ଲା ଯେଉଁ ଭାଇ କହୁଥିଲା ଆମର, ସେମାନେ ହେଲା 1992 ଯେତେବେଳେ ଜିଲ୍ଲା ପୁନର୍ଗଠନ ହେଲା ସେତେବେଳେ ପଦମପୁରକୁ ମାନେ ଅନ୍ୟାୟ କରାଯାଇଛି ଏବଂ ତାର ଲାଗି ଆନ୍ଦୋଳନ ଚାଲିଥିଲା 2019, ପୁଣି 48 ଦିନର ଗଣଧାରଣା ଥିଲା ଏବଂ ସେଇଟା ଗଲାପରେ ଏବେ 2022 ଯାଇଥିଲୁ। କିନ୍ତୁ କଥା ହେଲା, ଏବେ ଅଞ୍ଚଳବାସୀ ଆଉ ପ୍ରତିଶ୍ରୁତି ଚାହୁଁନାହାନ୍ତି, ଯେହେତୁ ସାମଗ୍ରିକ ବିକାଶ ଲାଗି ଆପଣଙ୍କୁ ଦେଖନ୍ତୁ, ଗୋଟେ ସ୍ଥାନୀୟ ଉନ୍ନତି, ମୁଁ ବିଭିନ୍ନ ବୀମା ପ୍ରସଙ୍ଗ ଅଛି, ବୀମା ପ୍ରସଙ୍ଗରେ ଆମର ରମେଶ ବାବୁ ଅଛନ୍ତି ଚାଷୀ ନେତା, ସେ ଆପଣଙ୍କୁ କହିବେ ଆମର ଇନପୁଟ କଥା କହିବେ। କିନ୍ତୁ କଥା ହେଲା ସାମଗ୍ରୀ ଭାଗରେ, ଯେହେତୁ ଏଇଟା ଗୋଟେ କୃଷି ପ୍ରଧାନ ଅଞ୍ଚଳ ଏବଂ ଯେହେତୁ 75 ଶାସନରେ ଆମେ କହୁନାହୁଁ କେଉଁ ସରକାରକୁ, ଦେଖନ୍ତୁ ସେଥିରେ 22 ଶାସନ ଅଛି ଆପଣଙ୍କର ବିଜେଡ଼ିର, 22 ଭିତରେ 9 ବିଜେପି ବିଜେଡ଼ିର ମେଣ୍ଟ ସରକାର ଅଛି, ତା ଆଗରୁ ଆପଣଙ୍କର କଂଗ୍ରେସ ସରକାର ଥିଲା। କିନ୍ତୁ କଥା ହେଲା, ପଦମପୁର ଗୋଟେ ପୁରାତନ ସବ୍ ଡିଭିଜନ ହେଲା ସତ୍ତ୍ୱେ ଆପଣ ଦେଖିଥିବେ ରାସ୍ତା ଘାଟ ନାଲ ନର୍ଦ୍ଦମା, ଏବଂ ସବୁଥିରୁ ଗୋଟେ ଦୁଃଖର କଥା, ସବୁଥିରୁ ଗୋଟେ ବହୁତ ଲାଭଦାୟକ ଏବଂ ପୁରାତନ OSRTC ଥିଲା ପଦମପୁରରେ, ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନ, ଏବଂ ଆଜି ସେ ଷ୍ଟେଟ୍ ଟ୍ରାନ୍ସପୋର୍ଟ କର୍ପୋରେସନରୁ ଗୋଟେ ବି ବସ୍ ଘୁରୁନାହିଁ, ଚଲୁନାହିଁ। ଯେଉଁଦିନ ଓଡ଼ିଶାର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ ଆୱାର୍ଡ଼ ପାଇଥିଲା, ଏଠୁ ଯେଉଁ ଗାଡ଼ିମାନେ ଯାଉଥିଲା, ଆଜି ଗମନାଗମନ କ୍ଷେତ୍ରରେ, ଯେଉଁ ପରିବହନ କ୍ଷେତ୍ରରେ, ଯେଉଁ ରେଲ୍ ଭିତ୍ତିଭୂମିର କଥା ଉଠୁଛି, ଯେଉଁ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ହେଲା, ତାପରେ ବିଭିନ୍ନ ସରକାରଙ୍କ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଛି, ଯେଉଁଟା ଆପଣ ବେସିକ୍ ନିଡ଼୍ସ, ଯଦି ଆଜ୍ଞା 75 ଭାରତ ସ୍ୱାଧୀନ ହେଲା ପରେ ଲୋକ ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମୌଳିକ ଅଧିକାର ପାଇଁ ଆନ୍ଦୋଳନ କରିବେ, ଏଥିରେ ତାର ମାନେ ଧନ୍ୟ ଯେଉଁମାନେ ବିକାଶର କଥା କହୁଛନ୍ତି ଏବଂ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଅଧୁରା ସ୍ୱପ୍ନ ପୂରଣ କରିବା କଥା ହେଉଛନ୍ତି।